ଆକ୍ଚୁଆଲି ସବୁ ମତଲବ କି ଏଇଟା ହେଉଛି ଆମ ରୋଷେଇ ଦେଖନ୍ତୁ, ଏଇଟା ରୋଷେଇ ଘର କାଠରେ କେମିତି ବନେଇଛୁ, ଆଉ ସେଇଟା କାଠ ଚୁଲା, ଭାତ ବସିଛି, କ୍ଷୀର ବସିଛି, ସେଗୁଡ଼ା ସବୁ 2021ର ଇଣ୍ଟରନେଟ୍ ଦୁନିଆ ଭିତରେ, ଡିଜିଟାଲ୍ ଦୁନିଆ ଭିତରେ ବି ଆମେ ଏ ସମୟରେ ଏସବୁ ଜିନିଷ ଭିତରେ ରହୁଛୁ, ଯେଉଁଟାକି କାଠ ବେରିକି ରୋଷେଇ କରୁଛୁ, ଘର ନାହିଁ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ବାହାରର ସମୟ, ବର୍ତ୍ତମାନ ସକାଳ ସମୟ 7:30 ହେଇଛି। ଦେଖନ୍ତୁ ବାହାରେ ଏମିତି ଖଣ୍ଡିଆ ଘର ପଡ଼ିଛି, ଆକୁ ପ୍ଲାଷ୍ଟର କରିହେଉନି। ସକାଳେ ଏଇଠି ଚୁଲି ପାଖେ ବସିଥିଲି, ନୋଟିସ୍ଟାକୁ ତା'ର ଲୁକ୍ ଦେଖନ୍ତୁ ଆଉ ମଜା ନିଅନ୍ତୁ। ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ଟାଇମ୍ ହେଉଛି ଆଜି ଶୁକ୍ରବାର, ତ ଏବେ ଟାଇମ୍ ହେଉଛି 7:30 ହେଇଛି, 8 ମାନେ ଖରା ଜୋର ହେଲାଣି। ଆକ୍ଚୁଆଲି 6-7 ଦିନ କି 8 ଦିନ ହେଲାଣି, ଦିନରେ କାଳେ ପାଉ କିସମ ରହୁଛି, ଗରମ ବି ରହୁଛି, ଖରା ବି ରହୁଛି, ରାତି ଅଧରେ ଚୋରଙ୍କ ଭଳିଆ ବର୍ଷା ହେଉଛି। ଏତେ ଜୋରେ ଗରମ କଲେ ଦିନ ସାରା, ମାନେ ଗୋଟେ ମିନିଟ୍ କୋଉଠି ବସି ହେଉନି, ଏତେ ଗରମ ଯେ କୌଣସି ବ୍ଲଗ୍ ବନେଇ ହେଉନି, କିଛି ମନ ହିଁ ହେଉନି ଏସବୁ ବନେଇବା ପାଇଁ। ତେଣୁ ଆଜି ଆଜି ଡେଟ୍ ହେଉଛି 2 ତାରିଖ ଶୁକ୍ରବାର, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଅଲରେଡ଼ି ସକାଳୁ। ଦେଖାଯାଉ ଦିନ ସାରା କ'ଣ ଭିଡ଼ିଓ ଅପଲୋଡ଼୍ ହେଉଛି ବା ନ କରିପାରୁଛି, ତ ସମସ୍ତ ଆପଣମାନେ କେମିତି ଅଛନ୍ତି ପ୍ଲିଜ୍ ମୋତେ କମେଣ୍ଟ କରିବେ। ଗରମ କେମିତି ରହୁଛି ଆଉ ବର୍ଷା ପାଗ କେମିତି ରହୁଛି, ଆମର ତ ରାତିରେ ବର୍ଷା ସବୁଦିନ ହେଉଛି ଏବଂ ଦିନରେ ଖରା ହେଉଛି। ତ ଏଇଟା ମୋ ପୁଅକୁ ଖାଇବା ପାଇଁ ନେଇଛି କିଛି ଚୁଡ଼ା, ବିସ୍କୁଟ, ଚିନି, ଆଉ ତା ସହିତ ନେଇଛି କିଛି କ୍ଷୀର। ଦେଖନ୍ତୁ ଅଲରେଡ଼ି ମୋ ରୋଷେଇ ବସିଛି, ଏପଟେ ଡାଲି ବସେଇ ଦେଇଛି, ଡାଲି ସାଙ୍ଗରେ ଡାଲି ବସିଛି, ତା ସହିତ ମୁଁ କ'ଣ କରିଛି ନା କଲରା ପୋଡ଼ା ବନେଇବା ପାଇଁ ସେଠି ବସିଛି, କଲରାକୁ କାଟିବି, କଲରା ଆଳୁ କାଟିକି ତାକୁ ଭଜା କରିବି ବୋଲି ଭାବୁଥିଲି, କିନ୍ତୁ ମୋ ଶ୍ୱଶୁର କହିଲେ ସେଟା କଲରା ବରା ବନା, ତେଣୁ ସେଟା ମୁଁ ବନେଇଦେବି କଲରା ବରା। ପ୍ରଥମେ ଧଡ଼ଙ୍ଗ 4ଟା ବାଡ଼ିରେ ପଡ଼ିଥିଲା, ତ ସେଇଆକୁ ନେଇ ଆସିଛୁ, ତା ସହିତ ଭାଜିବ ବୋଲି ଭାବୁଛି, କିନ୍ତୁ ତା ସହିତ କଲରା ସହିତ କାଟୁଛି, ଲାଷ୍ଟରେ ମୁଁ କଲରା ବରା ହିଁ ବନେଇବି। ଥ୍ୟାଙ୍କ୍ ୟୁ।
ସନ୍ଡ ଅଛି ନା ଏଇଠି ପକାଇଦେଲି ମୋ କଡ଼େଇଟା ତାତି ଯାଉଛି, ମୁଁ ବହୁତ ହଇରାଣ ହେଉଛି। ପାଟିଟା ବଟର ସହିତ ଟିକେ ଅଳ୍ପ ଗୋଟେ ଚାମଚ ଆଡ଼୍ କରିଦେଇଛି, ତ ସିଝିନି ଠିକ୍ ସେ କାରଣ ହାତରେ ଚକଟି ହେଲାନି, ତେଣୁ ତାକୁ ମୁଁ ତ ପିଠି ପେଥିରେ ସ୍ମାସ୍ କରି ନେଉଛି। ମାନେ ସେଇଟା ଦର ଦର ଖଣ୍ଡ ହେବା ଦରକାର, ପୁରା ପେଷ୍ଟ ହେବା ଦରକାର ନୁହଁ କଲରା ବରା ବନେଇବା ପାଇଁ, ତେଣୁ ତା'ର ପେଷ୍ଟଟା ଅଲରେଡ଼ି ହେଇସାରିଲା ପରେ କ'ଣ କରିବି ନା, ଯାହା ସବୁ ଚକଟା ହେଇଯାଇଥିବ ସେଥିରେ ଯେଉଁ ପିଠଉ ଆଣଟା ଦିଆଯାଇଛି ସେଇଟାକୁ ଟିକେ ପାଣି ଦେଇକି ମିଶେଇ ନେଇଛି। ସେଠି ବସିଛି ତୱା, ତ ତୱାରେ ବି ଦେବା ଅଏଲ, ତେଲକୁ ଚାରିପଟୁ ଖେଳି ନେବା। ଖେଳି ନେଇସାରିଲା ପରେ କ'ଣ କରିବ ନା, ଏହାର ସବୁ ଛୋଟ ଛୋଟ ବଲ୍ କରିବେ, କରିକି ଆଣ ଭିତରେ ଗୋଳେଇକି ତାକୁ ତୱାରେ ପକେଇବା। ତୱା ବରା, ତା'ପରେ ହେଉଛି ସେଇଟା ହେଉଛି କଲରା ଆଳୁର ବରା, ବାସ୍ ତାକୁ ଏମିତି ଗୋଲ ଗୋଲ ବରା ବନେଇ ନେବା। ଗୋଲ ଗୋଲ ବରା ବନେଇ ଦେଲା ପରେ ଦେଖିବା ତା'ର ବହୁତ ବଢ଼ିଆ ଟେଷ୍ଟ ଅଛି। ସେଇ ଯେଉଁ ପିଠଉରେ ମୁଁ ଦେଇଥିଲି ଅଦା ରସୁଣ ପିଆଜ କଞ୍ଚା ଲଙ୍କା ଆଉ ଚାଉଳ, ବାସ୍ ୟାକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା କିଛି ସମୟ ପରେ ତାକୁ ଲେଉଟେଇ ଦେବା।